ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଆଜି ତୋ ପାଇଁ ତୋରି ପାଇଁରେ ଆପଣମାନେ ଆଜି ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ରାମ ଚିକି ଦୁହେଁ ରୋମାନ୍ସ କରିବା ସମୟରେ ଆଉ ରୁହି ସେତିକିବେଳେ ଆସିଯାଏ, ଆଉ ରୁହିର ଶବ୍ଦ ଶୁଣି ରାମ ଚିକି ଦୁଇ ଜଣ ଯାକ, ରାମ ଚିକି ଛାଡ଼ି ଲୁଚିଯାଏ। ଆଉ ଠିକ୍ ସେତି ରୁହି ଚିକିକି କହିବ କି ଏମିତି ହେଇପାରିବନି, ହେଇ ତୁ କେମିତି ଏଠିକି ଆସିଲୁ? ହାଁ, ତାପରେ ଚିକି କହିବ କି ବାଇ ଦ ବାଏ, ଏ ପ୍ରଶ୍ନଟା ମୋତେ ତତେ ପଚାରିବାର ଥିଲା। Don't mind, ଏ ରୁମ୍ଟା ନା ମୋର ଥିଲା, ଏବେ ବି ମୋର। ଆଉ ହଁ, କେବେ ବି ଯଦି ମୋ ରୁମ୍କୁ ଆସିବାର ଥିବ ନା, ତାହେଲେ ଡୋର୍କୁ ଲକ୍ କରିକି ଆସିବୁ। ତୋର ବି ଏମିତିରେ ବି କମନ୍ ସେନ୍ସ ଟିକେ ନାହିଁ, ହାଁ, ନା ତୋତେ ଜଣେଇବାକୁ ପଡ଼ିବ କମନ୍ ସେନ୍ସ ଟିକେ? ତ ସେଥିପାଇଁ ମନେ ରଖିଥା, ଆଗକୁ ଯେତେବେଳେ ବି ଆସିବେ ନା ମୋ ରୁମ୍କୁ, ଡୋର୍ ଲକ୍ କରିକି ଆସିବୁ, ହେଲା? ତାପରେ ରୁହି କହିବ କି ସିରିୟସଲି, ତୋର ଏତେ ସାହସ? ହାଁ, ତୋର ଏତେ ସାହସ ଯେ ତୁ ମୋ ଅର୍ଡ଼ର ଦେଉଛୁ, ମୋତେ ଅର୍ଡ଼ର ଦେଉଛୁ ନା କ'ଣ? ନାଁ ବଦଳେଇ ଦେଲୁ ବୋଲି ନିଜକୁ ଔକାତ ତୁ ତୋର ଭୁଲିଗଲୁ ନା? ତତେ ମୁଁ କହି ଚିକିକୁ ଚିହିଁକି ଗଲା ବେଳକୁ ଚିକି କ'ଣ କରେ ନା ରୁହିକୁ ଗୋଟେ ଗୋଇଠା ମାରେ, ଆଉ ରୁହି ତଳେ ପଡ଼ିଯାଏ, ଆଉ ଚିକି ରୁହିର ହାତ ଧରିନିଏ। ଚିକି ପୁଣି କହିବ କି ବିଚାରୀ, ନିଜକୁ ତ ସମ୍ଭାଳି ପାରୁନି, ହେଲେ ମୋତେ ମୋର ଔକାତ କଥା କହୁଛି। ତାହେଲେ ଠିକ୍ ଅଛି, ମୁଁ ତତେ ଏବେ ତୋର ଔକାତ ଦେଖେଇ ଦେଉଛି। ଏମିତି କହି ରୁହିକୁ ପୁଣି ପେଲି ଦିଏ ଚିକି, ଆଉ ରାମ ଲୁଚି ଲୁଚି କରି ହସୁଥାନ୍ତି। କି କହିବ କି ଏବେ ତୁ ବୁଝିଗଲୁ ନା ତୋ ଜାଗା ଏବେ କେଉଁଠି? ମୋ ପାଦ ତଳେ। ପୁଣି ରୁହି କହିବ କି, ରାଗିକି କହିବ କି ଚିକି, you idiot, ତତେ କ'ଣ ଲାଗୁଛି? ହାଁ, କ'ଣ ଲାଗୁଛି? ତୁ କ'ଣ ଦୁର୍ଗା ହେଇକି ଆସିଗଲୁ ବୋଲି ତୁ ତୋ ମୋତେ ଧମକ ଦେଇକି ମୋର ତୋ ଏ ସାହସ? ସିରିୟସଲି, ତୁ ମୋ ସାଙ୍ଗରେ ସାମ୍ନା କରିବୁ? ତାପରେ ଚିକି କହିବ କି ସାହସ କ'ଣ କରିବ? ଏ ପ୍ରଶ୍ନ ପଚାରିବା ଆଉ ମନ ଇଚ୍ଛା ତୁ କହିବା ସେମାନଙ୍କୁ ସୁଟ୍ କରେ ଯାହା ପାଖରେ ଇଜ୍ଜତ, ପଇସା ଆଉ କନଫିଡେନ୍ସ ଥାଏ। ସେଇଟା ବି ତୋ ପାଖରେ ନାହିଁ। ହାଁ, ଆଉ ହଁ, ତୁ ବୋଧେ ଭୁଲିଗଲୁଣୁ ତୁ ଏ ଘରର କାମବାଲି ନା? ଏଇଟା କ'ଣ ତତେ ମୋତେ ଜଣେଇବାର ଅଛି? ଏଇଟା ମନେ ରଖ, ତୁ ଏ ଘରର କାମବାଲି, ବୁଝିଲୁ, ମାଲିକାଣୀ ନୁହଁ। ରୁହି ରାଗିଯାଏ। ତ ଦର୍ଶକ ବନ୍ଧୁ, ଚିକିର ଏମିତି ରୋକଠୋକ୍ ଜବାବ ଦେଖି ରୁହିର ମୁଣ୍ଡ ପୁରା ଗରମ ହେଇଯାଏ। ସେ ଆଗକୁ କ'ଣ କରିବ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।